ଏଥରକ କରୋନାର ସେକେଣ୍ଡ ୱେଭ୍ରେ ଆମେ ଦେଖୁଛୁ ଯେ ଗତ 7-8 ଦିନ 10 ଦିନ ହେବ ଓଡ଼ିଶାରେ ସଂକ୍ରମଣ ବଢ଼ିଛି ଏବଂ ପ୍ରାୟ 10,000 11,000 12,000 ଉପରେ ଏମିତି ପ୍ରତ୍ୟେକ ଦିନ ରହୁଛି। କିନ୍ତୁ ଓଡ଼ିଶା ସରକାର ଟେଷ୍ଟିଂକୁ ଦିନକୁ 40,000 50,000 ଭିତରେ ସୀମିତ ରଖିଛନ୍ତି, ତାକୁ ଆଉ ବଢ଼ଉନାହାନ୍ତି। ଗତ ବର୍ଷ କିନ୍ତୁ ଫର୍ଷ୍ଟ ୱେଭ୍ ବେଳେ ଓଡ଼ିଶାରେ ଦୈନିକ ଟେଷ୍ଟିଂ 1,50,000, 1,50,000 ପର୍ଯ୍ୟନ୍ତ ମଧ୍ୟ ହେଉଥିଲା। କ'ଣ ପାଇଁକି ଓଡ଼ିଶା ସରକାର ଏଥରକ ଟେଷ୍ଟିଂକୁ 50,000 ଉପରକୁ ନେବା ପାଇଁକି ଡରୁଛନ୍ତି? ୟା ପଛର ବଡ଼ କାରଣ ହେଲା ସରକାର ଦେଖେଇବାକୁ ଚାହୁଁଛନ୍ତି ଯେ ଆମର ସଂକ୍ରମଣ ଏତିକି ରହିଛି, ମାନେ ଓଡ଼ିଶା ବହୁତ ଭଲ ପରଫର୍ମ କରୁଛି। ଆଉ ଯାହା ଯାହା ରୋଗୀଙ୍କ ସେବା ପାଇଁକି, ଯଥା ବେଡ଼୍ ହେଉ, ଅକ୍ସିଜେନ୍ ହେଉ, ଭେଣ୍ଟିଲେଟର୍ ହେଉ, ଇଏ ସବୁ ଆମ ପାଇଁ ପର୍ଯ୍ୟାପ୍ତ ଅଛି। ଯଦି ଅଧିକା ଟେଷ୍ଟିଂ ହେବ, ଅଧିକା ସଂକ୍ରମଣ ବାହାରିବ ଏବଂ ବେଡ଼୍ ଆଉ ଅକ୍ସିଜେନ୍ ଭେଣ୍ଟିଲେଟର୍ ପର୍ଯ୍ୟାପ୍ତ ନୁହଁ ବୋଲି ଜଣାପଡ଼ିଯିବ, ସେଇଥିପାଇଁକି ଓଡ଼ିଶା ସରକାର ଜାଣିଶୁଣିକି ଟେଷ୍ଟିଂକୁ, ଦୈନିକ ଟେଷ୍ଟିଂକୁ 40-50 ହଜାର ଭିତରେ ସୀମିତ ରଖୁଛନ୍ତି। ଏଥିରେ କିନ୍ତୁ ରୋଗ ଦୂର ହେବନି କି ରୋଗୀ ବି ଭଲ ଚିକିତ୍ସା ପାଇବେ ନାହିଁ, କେବଳ ଓଡ଼ିଶା ସରକାର ଗୋଟେ ମିଛିକିଆ ବାହାବା ନେବେ, ଯେଉଁଟା ସେମାନେ ନେବା ପାଇଁ ବି ଚାହୁଁଛନ୍ତି। ଆଉ ଅନ୍ୟ ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଫୋରମ୍ରେ, ଯେ ଓଡ଼ିଶା ବହୁତ ଭଲ ପରଫର୍ମ କରୁଛି ଅନ୍ୟ ରାଜ୍ୟ ତୁଳନାରେ, ଏଭଳି ଗୋଟେ ନେରେଟିଭ୍ ଓଡ଼ିଶା ସରକାର ତିଆରି କରିବା ପାଇଁକି ଚାହୁଁଛନ୍ତି, ତିଆରି କରୁଛନ୍ତି ମଧ୍ୟ। ଏବେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଟେଷ୍ଟିଂକୁ ବଢ଼ାଅ, ସଂକ୍ରମଣକୁ ନ ଡରିକି ଟେଷ୍ଟିଂ ବଢ଼ାଅ, ତାହେଲେ ଆମେ ଲୋକଙ୍କ ପାଖରେ ଉତ୍ତମ ଧରଣର ସୁବିଧା ଦେଇପାରିବା। ଆମେ କିଛି ଦିନ ତଳେ ବି ଦେଖିଥିଲେ ଯେ ସମ୍ବଲପୁରରେ ସଂକ୍ରମଣ ପ୍ରାୟ 56% ହେଲାଣି। ତେଣୁ ଯଦି ଆମେ ଟେଷ୍ଟିଂ ବଢ଼େଇବା ହିଁ ଅଧିକରୁ ଅଧିକା ସଂକ୍ରମଣ କେଉଁଠି ହେଉଛି ୟାକୁ ଜାଣିପାରିବା ଏବଂ ସଂକ୍ରମିତ ଲୋକମାନଙ୍କୁ ବି ଆମେ ଚିକିତ୍ସା ଦେଇପାରିବା, ଯେଉଁମାନେ ପଜିଟିଭ୍ ଆସୁଛନ୍ତି ସେମାନେ ହୋମ୍ ଆଇସୋଲେସନ୍ରେ ରୁହନ୍ତୁ ବା ଡାକ୍ତରଖାନାରେ ରୁହନ୍ତୁ, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବାଟା ପହଞ୍ଚିପାରିବ। ସଂକ୍ରମଣ ବା ଟେଷ୍ଟିଂକୁ ଲୁଚେଇକି, ସଂକ୍ରମଣ କମ୍ ଦେଖେଇକିରି ଆମେ ଏ ସୁବିଧା କେବେ ବି କାହାକୁ ଯୋଗାଇ ଦେଇପାରିବା ନାହିଁ। ଆଉ ବଡ଼ କଥା ହେଲା ଯେ ଅନ୍ୟ ଜିଲ୍ଲାମାନଙ୍କରେ, ସମ୍ବଲପୁର ଛଡ଼ା ଅନ୍ୟାନ୍ୟ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ବି 36% 35% 32% ଏଇ ଟାଇପ୍ର ସଂକ୍ରମଣ, ଆଉ ଓଭରଅଲ୍ ଯଦି ଆମେ ଓଡ଼ିଶାରେ ଦେଖିବା ତାହେଲେ 22-24% ସଂକ୍ରମଣ ହେଉଛି। ମାନେ ଭାବନ୍ତୁ ଯଦି 4.5 କୋଟି ଏଠି ସଂଖ୍ୟା ଅଛି, ଜନସଂଖ୍ୟା ଅଛି, ତାହେଲେ ପ୍ରାୟ 1 କୋଟିରୁ ଉର୍ଦ୍ଧ ଏଠି ସଂକ୍ରମଣ ହେଲାଣି। ତେଣୁ ରାଜ୍ୟ ସରକାରଙ୍କୁ ପୁଣି ଥରେ ନିବେଦନ ଯେ ଠିକ୍ ଭାବରେ ଟେଷ୍ଟିଂର ସଂଖ୍ୟା ବଢ଼ାନ୍ତୁ। ଆମେ ଅନ୍ୟ ରାଜ୍ୟ ତୁଳନାରେ ଯଦି ଦେଖିବା ତାହେଲେ ବି ଓଡ଼ିଶା କମ୍ ଟେଷ୍ଟିଂ କରୁଛି। ମୁଁ ଆପଣଙ୍କୁ ଗୋଟେ କମ୍ପାରେଟିଭ୍ ଷ୍ଟଡି ଦେଉଛି ଯେ ଓଡ଼ିଶା ଆଜିକା ଦିନରେ 100,000 ଜନସଂଖ୍ୟା ପିଛା ମାତ୍ର 114 ଲୋକଙ୍କୁ ଟେଷ୍ଟିଂ କରୁଛି, କିନ୍ତୁ ଦିଲ୍ଲୀ ସରକାର 100,000 ଲୋକଙ୍କ ଭିତରେ 438 ଲୋକଙ୍କୁ ଟେଷ୍ଟିଂ କରୁଛି। ତାମାନେ ଡିଫରେନ୍ସଟା କେତେ ଆପଣ ଜାଣିପାରୁଥିବେ। ଓଡ଼ିଶା ସରକାର ଯଦି 100,000ରେ 114 ନ କରିକି 200, 300 ବା 400 କରନ୍ତେ ତାହେଲେ ଏଠି ସଂକ୍ରମିତଙ୍କ ସଂଖ୍ୟା ତ ବେଶୀ ବାହାରିବ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ପାଖରେ ବି ଚିକିତ୍ସାଟା ପହଞ୍ଚିପାରିବ। ଠିକ୍ ସେଭଳି ଭାବରେ ଛତିଶଗଡ଼ ମଧ୍ୟ ଓଡ଼ିଶାଠୁ ଅଧିକା ଟେଷ୍ଟିଂ କରୁଛି। ଆମ ପଡ଼ୋଶୀ ରାଜ୍ୟ 223 ଜଣଙ୍କୁ ଟେଷ୍ଟିଂ କରୁଛି 100,000 ଜନସଂଖ୍ୟା ପିଛା। କେରଳ ମଧ୍ୟ 410 ଟେଷ୍ଟିଂ କରୁଛି। ଉତ୍ତରପ୍ରଦେଶ 400ରୁ ଉର୍ଦ୍ଧ ଟେଷ୍ଟିଂ କରୁଛି। ମହାରାଷ୍ଟ୍ର ବି 138 ଟେଷ୍ଟିଂ କରୁଛି। ତ ଓଡ଼ିଶା କ'ଣ ପାଇଁକି 114 ଟେଷ୍ଟିଂ କରିକିରି ନାହିଁରେ ତେଲ ଦେଇକି ଓଡ଼ିଶା ସରକାର ଶୋଇଛନ୍ତି ଯେ ଆମର ସଂକ୍ରମଣ ଏଠି କମ୍ ହେଉଛି ଆଉ ଆମେ ଅନ୍ୟ ରାଜ୍ୟ ତୁଳନାରେ ଏଠି ବହୁତ ବଢ଼ିଆ କୋଭିଡ଼ ପରିଚାଳନା କରୁଛୁ? ଏଥିରୁ ଆପଣ ଜାଣିପାରୁଥିବେ ଯେ ଓଡ଼ିଶା ସରକାରଙ୍କର କୋଭିଡ଼ ପରିଚାଳନାଟା କେତେ ବଡ଼ ଧୂଆଁବାଣ। 100,000ରେ ମାତ୍ର 114କୁ ଟେଷ୍ଟିଂ କରିକି ଏମାନେ ୱାହୱା ନେବା ପାଇଁକି ଚେଷ୍ଟା କରୁଛନ୍ତି। ଏଥିରେ ଓଡ଼ିଶାବାସୀ ହିଁ ସଫର କରିବେ, ଏଥିରେ ରାଜ୍ୟ ସରକାରଙ୍କର କିଛି ହେଉନି। ସିଏ ତ ତାଙ୍କର ମିଛିକିଆ ରିପୋର୍ଟ କାର୍ଡ଼ ଦେଇକିରି ୱାହୱା ନେବା ପାଇଁକି ତାଙ୍କର ଅଭ୍ୟାସ ବି ଅଛି ଆଉ କରିବେ ମଧ୍ୟ, କିନ୍ତୁ ଓଡ଼ିଶା ଲୋକଙ୍କ ସ୍ୱାର୍ଥରେ ରାଜ୍ୟ ସରକାରଙ୍କୁ ନିବେଦନ, ତୁରନ୍ତ ଟେଷ୍ଟିଂର ପରିମାଣକୁ ବଢ଼ାନ୍ତୁ। ପ୍ରତ୍ୟେକ ଦିନ 100,000 ଟେଷ୍ଟିଂ ଉପରକୁ ମିନିମମ୍ ହେଉ, ଆଉ ଏଇ ଯେଉଁ ରେସିଓ ରହିଛି ଜନସଂଖ୍ୟା ପିଛା ତାକୁ ମଧ୍ୟ ତୁରନ୍ତ ବୃଦ୍ଧି କରାଯାଉ।
ଯାହା ସଂକ୍ରମଣ ହେବ ତାକୁ ମୁକାବିଲା କରିବା ପାଇଁ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା। ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି ବୋଲି ଆମେ ସଂକ୍ରମଣ ଆମକୁ ଆମର କମ୍ ଦେଖେଇବା, ଏଇଟା କେଉଁ ପ୍ରକାରର ଓଲଟା ବୁଦ୍ଧି ମୁଁ ବୁଝିପାରୁନି।